শ্ৰী অৰবিন্দ্ৰি অন্দ্ৰ অনলাইন মান নমস্কাৰ আজিৰ আলোচ্য বিষয় গীতাৰ যোগ অ পূৰ্ণ যোগ গীতাৰ যোগ অ পূৰ্ণ যোগ এই প্ৰসংগৰে আলোচনা কৰিব নিমন্তে ভুবনেশ্বৰ গেজ ছ শরৎ ভাই ডরৎ চন্দ্র রথ অনুরোধ করি শরৎ ভাই বক্তব্য প্রদান নমো ভগবতে শ্রী অরিন্দা ওম আনন্দময়ী চৈতন্যময় সত্যময় পরমেম দিব্য শ্রীমা পরম প্রভু ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ସହସ୍ର କୋଟି ପ୍ରଣାମ ଆଜି ଅନ୍ଲାଇନ ପାଠ ଚକ୍ରେ ଯୋଗଦାନ କରିଥିବା ମୋର ସମ୍ମାନନୀୟ ଭାଇ ଓ ଅପା ମାନେ ଏବଂ ଏହାକୁ ଆୟୋଜନ କରିଥିବା ସମ୍ମାନନୀୟ କମଳ ଭାଇ ଆଜି ଆମେ ଯେଉଁ ବିଷୟଟି ଚର୍ଚ୍ଚା କରିବା ତାର ଶୀର୍ଷକ ହେଉଛି गीता योग को पूर्ण योग का पूर्व रूप वो प्रभुंकर एक वंदना आबक्ति करू छी महायोगी तुमे श्री अरविंद चरण तुमर बंदे भगीरथ साधी अति मानसर गंगा आणीछ भवे ପ୍ରୟାସ ତୁମର ମହାମହି ସାଧନା ତୁମର ଚିର ଅମଳୀନ ଅବଚେତନାର ଶୁଦ୍ଧ ଦୁଆର ଭାଙ୍ଗିଛ ଆପଣା ସାଧେ ଚରଣ ତୁମର ବନ୍ଦେ ତୁମ ସାଧନାରେ ନିହିତ ଶକ୍ତି ପୂରଣ କରିବ ମାନବ ପ୍ରଗତି ଏଇ ମାଟି ହେବ ଦେବ ଲୀଳାଭୂମି ପିୟୁଷ ପ୍ରବାହ ଛନ୍ଦେ ଚରଣ ତୁମର ବନ୍ଦେ ଉତ୍ସର ଧରାରେ ଚିର ମଳୟର ଛନ୍ଦେ ଚରଣ ତୁମର ବନ୍ଦେ ମହାଯୋଗୀ ତୁମେ ଶ୍ରୀ ଅରବିନ୍ଦ ଚରଣ ତୁମର ବନ୍ଦେ ପ୍ରଥମେ देखिबा योग संज्ञा प्रभुका कथारे प्रभु कहन्ती योग साधना र अर्थ हेउछि समस्त आसक्ति गो अतिक्रमण करी केवल भगवत अभिमुखी हेबार संकल्प योग रे प्रधान कथा ला प्रतिपद दिव्य कृपा उपरे निर्भर करिबा ଏଥର ଜାଣିବା ଗୀତା ଗ୍ରନ୍ଥ ସମ୍ପର୍କରେ କେତୋଟି କଥା ଗୀତା ଶ୍ରୀକୃଷ୍ଣଙ୍କର ବାଗମୟୀ ମୂର୍ତ୍ତି ଦୁଆପର ଯୁଗରେ ତାହା ଉପସ୍ଥାପିତ ଲେହେଁ ସମଗ୍ର କଳି ଯୁଗ ପାଇଁ ତାହା ଅଭିପ୍ରେତ सातश श्लोक रही सब यहीपरि अर्जुन विषाद जोग सांख्य जोग कर्म जोग ज्ञान जोग सन्यास जोग ध्यान जोग ज्ञान विज्ञान जोग अक्षर ब्रह्म जोग राजगृह जोग विभूति जोग विश्व रूप दर्शन जोग भक्ति जोग क्षेत्र क्षेत्रज्ञ विभाग जग गुणत्रय विभाग जग पुरुषोत्तम जग दैवासुर सम्पद जय विभाग एवं मुख्य जोग्यो गीता एक जन्थ तत्वर ग्रन्थ एवं व्यावहारिक ग्रन्थ স্বয়ং শ্রীকৃষ্ণ কহতি গীতা মে হৃদয় পার্থ গীতা মে সারমোত্তম অর্থাৎ একটা কুহযাই গীতা ধ্যানরে ସର୍ବୋପନିଷଦ ଗାବ ଦା ଗୋପାଳ ନନ୍ଦନ ଅର୍ଥାତ ସମସ୍ତ ଉପନିଷଦ ଗାଭି ସ୍ୱରୂପ ସେ ଗାଭି ଦୋହନ କର୍ତ୍ତା ହେଉଛନ୍ତି ଶ୍ରୀକୃଷ୍ଣ ଋଷି ବୈଷମ୍ପାୟନ କହନ୍ତି ସର୍ବଶାସ୍ତ୍ରମୟୀ ଗୀତା ଅର୍ଥ ଗୀତା ହେଉଛି ସର୍ବଶାସ୍ତ୍ର ମଧ୍ୟରେ ସାର ଅର୍ଥାତ୍ ତାହା ଏକ ସାର୍ବଜନୀନ ଧର୍ମ ଗ୍ରନ୍ଥ ସକଳ ଧର୍ମର ସକଳ ଶ୍ରେଣୀର ଲୋକଙ୍କ ଦ୍ଵାରା ତାହା ଆଦୃତ ମାଙ୍କ କଥାରେ ଭାରତ ବର୍ଷ ସମଗ୍ର ବିଶ୍ୱକୁ ତିନୋଟି ବିଶିଷ୍ଟ ଆଧ୍ୟାତ୍ମିକ ଉପାଦାନ ଦେଇଛି ଗୋଟିଏ ହେଉଛି ଶ୍ରୀମଦ୍ ଭଗବତ ଗୀତା ଅନ୍ୟଟି ହେଉଛି କେତେକ ଉପନିଷଦ ଏବଂ ଅନ୍ୟଟି ଧର୍ମ ପଦ ଶ୍ରୀମଦ୍ ଭଗବତ ଗୀତା ପୃଥିବୀର ବହୁ ଭାଷାରେ ଅନୁଦିତ ହୋଇଛି ସତରଶହ ପଞ୍ଚାଅଶୀ ମସିହାରେ ତାହା ଇଂରାଜୀ ଭାଷାରେ ଅନୁଦିତ ହୋଇଥିଲା ଏବଂ ତାହାର ମୁଖବନ୍ଧ ଲେଖିଥିଲେ ୱାରେନ ହେଲେ ଲେଖା ଥିଲା ଯେ ଶ୍ରୀମଦ୍ ଭଗବତୀ ଗୀତା କେବଳ ଭାରତୀୟ ମାନଙ୍କ ପାଇଁ ରଚିତ ହୋଇନାହିଁ ଏହା ସମଗ୍ର ବିଶ୍ୱବାସୀଙ୍କ ପାଇଁ ଅଭିପ୍ରେତ ଗୀତାର ପ୍ରବକ୍ତା ସ୍ଵୟଂ ଶ୍ରୀକୃଷ୍ଣ ଗୀତା ତାଙ୍କର ମୁଖ ନିସୃତ ଅମର ବାଣୀ ଶ୍ରୀ ଅରବିନ୍ଦ କହନ୍ତି ଶ୍ରୀକୃଷ୍ଣ ଅତିମାନସ ନୁହନ୍ତି ଶ୍ରୀକୃଷ୍ଣଙ୍କର ଅବତରଣର ଅର୍ଥ ଅଧିମାନସର ଅବତରଣ ଯାହା ଅତିମାନସର ଅବତରଣ ପାଇଁ କଥ ପ୍ରସ୍ତୁତ କରିବ ଯଦିଓ ସେ ସ୍ଵୟଂ ତାହା ନୁହନ୍ତି ଶ୍ରୀକୃଷ୍ଣ ହେଉଛନ୍ତି ଆନନ୍ଦମୟ ବଲ୍ଲଭ ଆଚାର୍ଯ୍ୟଙ୍କ କଥା ଏହି ଅବକାଶରେ ସ୍ମରଣକୁ ଆସେ ସେ କହନ୍ତି ଶ୍ରୀକୃଷ୍ଣ ଏହିପରି ଶୋଭାମୟ ବିଭାମୟ ମଧୁମୟ ଯଥା ଅଧରଙ୍ଗ ମଧୁର Badanang maduram, Nayanang maduram, hasitan maduram, suɗayen maduram, Gamanang maduram, madura adipata, ọkirar maduram. Sabu tankar madura, bacana maduram, charitan maduram, basanan maduram, Bhamitang maduram, madura

ଏବଂ ତାଙ୍କ ସହିତ ମୁଁ ଏକାତ୍ମତା ଲାଭ କରିଛି ଏହା ମୋର ପ୍ରତିଦିନର ଓ ପ୍ରତ୍ୟେକ ଘଣ୍ଟାର ଅନୁଭୂତି ଆଲିପୁର ଜେଲ ରେ ଶ୍ରୀ ଅରବିନ୍ଦ ଥିଲାବେଳେ ଶ୍ରୀକୃଷ୍ଣ ତାଙ୍କ ହାତରେ ଶ୍ରୀମଦ୍ ଭଗବତ ଗୀତା ଗ୍ରନ୍ଥ ପ୍ରଦାନ କରିଥିଲେ ଏବଂ ପଣ୍ଡିଚେରୀ ଯିବା ପାଇଁ ନିର୍ଦ୍ଦେଶ କରିଥିଲେ ସେତିକିବେଳେ ଶ୍ରୀ ଅରବିନ୍ଦ ଦର୍ଶନ କରିଥିଲେ ଶ୍ରୀକୃଷ୍ଣଙ୍କୁ କାରାଗୃହର କାନ୍ଥରେ କମଳରେ ରେଲିଙ୍ଗ ରେ ସର୍ବତ୍ର ସର୍ବତ୍ର ପ୍ରଭୁ କହନ୍ତି ପୁଣି ଶ୍ରୀକୃଷ୍ଣ ହିଁ ତୁମକୁ ମାଙ୍କ ନିକଟକୁ ନେଇ ଆସିଛନ୍ତି ଏବଂ ମାଙ୍କୁ ପୂଜା କରିବା ଦ୍ଵାରା ତୁମେ ତାଙ୍କୁ ପାଇପାରିବ ଶ୍ରୀକୃଷ୍ଣ ଏଇ ଆଶ୍ରମରେ ବିଦ୍ୟମାନ ଅଛନ୍ତି ଏବଂ ତାଙ୍କରି କାର୍ଯ୍ୟ ହିଁ ଏଠାରେ କରାଯାଉଛି ବର୍ତ୍ତମାନ ଆସିବା ଗୀତାର ଯୋଗ ଏବଂ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣ ଯୋଗ ଏକା କଥା କି ନୁହେଁ ବା ତା ଭିତରେ ଅଛି କଣ ସାମ୍ୟ କଣ ବୈଷମ୍ୟ ଶ୍ରୀ ଅରବିନ୍ଦ କହନ୍ତି ଆମ ଯୋଗ ଗୀତାର ଯୋଗ ସହିତ ସମାନ ନୁହେଁ ଯଦିଓ ଏଥିରେ ଗୀତାର ସାର ବସ୍ତୁ ରହିଛି ଏଥିରୁ ଆମେ ଜାଣିପାରିଲେ ଯେ ଗୀତାର ଯୋଗର ସାମ୍ୟ କିଛି ପରିମାଣରେ ପୂର୍ଣ୍ଣ ଯୋଗରେ ଅଛି ଏବଂ କିଛି ବୈଷମ୍ୟ ମଧ୍ୟ ଅଛି ବର୍ତ୍ତମାନ দেখিবা যে গীতার যোগ সহিত শ্রীয়র যোগর সাম্য কিপর অছে প্রথম কথাটি হল অর্জুন বিষাদ যোগরে যে যুর্লতা প্রকাশ পাইছি সে দুর্বলতা শারীরিক দুর্বলতা নুহে ତା ହେଉଛି ମାନସିକ ଆବେଗ ଜନିତ ଦୁର୍ବଳତା ତାଙ୍କର ଆବେଗ ଏଇ ଯେ କାଳେ ଦୁଃଖରେ ପଡିଯିବେ ହତ୍ୟାକାଣ୍ଡ ଜନିତ ପାପରେ ଭାଗିହେବେ କର୍ମ ଫଳ ତାଙ୍କୁ ଭୋଗିବାକୁ ପଡିବ ଇତ୍ୟାଦି ଇତ୍ୟାଦି କଥା ସେତିକିବେଳେ ଶ୍ରୀକୃଷ୍ଣ ତାଙ୍କୁ ଯୋଉ ମାର୍ଗଦର୍ଶନ ଦେଇଛନ୍ତି ତା ହେଉଛି ହେ ଅର୍ଜୁନ ক্ষত্ৰিয়াই ধৰ্ম যুদ্ধ অৱশ্য কৰ্তব্য এয়া সুযোগ ৰূপে তুম আগৰে উপস্থিত তুমি যুদ্ধ কলে তুমি হি দিগিজয় কৰিব নহলে লোক তুম কোনো নিন্দা কৰবে ঠিক এইপৰি কথা শ্ৰী অৰবিন্দৰ পূৰ্ণ যোগৰে অমুখীন হ ବିପଦର କହନ୍ତି ପ୍ରଭୁ ପଳାୟନ ଆଣେ ନାହିଁ ବିଜୟ ଗୌରବ ପୂର୍ଣ୍ଣ ଯୋଗରେ ପଛ ସମ୍ମୁଖୀନ ହୋଇ ଅତିକ୍ରମ କରିବାକୁ ପୂର୍ଣ୍ଣ ଯୋଗ କହେ ତାପରେ ଦେଖିବା ଶ୍ରୀମଦ୍ ଭଗବତ ଗୀତାରେ ଅହଙ୍କାର କଥା କୁହାଯାଇଛି तारे अहंकार विमुढात्मा अर्थात अहंकार रे विमुढ व्यक्ति मने करे अर्थात अर्थात् सबु सब अच्छी. पूर्ण जोगरे श्री अरविन्द कहंती

ପ୍ରଭୁ କହନ୍ତି ଅହଙ୍କ କବଳରୁ ମୁକ୍ତିଲାଭ କରିବା ହେଉଛି ଅତିମାନସ ଯୋଗର ପ୍ରଥମ ସର୍ତ୍ତ ମା କହନ୍ତି ଅନ୍ୟତ୍ର କେବଳ ଅହଙ୍କ ପୁରା ପୁରି ଉଚ୍ଛେଦ କରିବାକୁ ହବ ବାସ୍ ସେତିକି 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 ତାପରେ ଦେଖିବା ଗୀତାର ଗୋଟିଏ ଦିଗ ଯାହାକୁ ଆମେ କର୍ମ ଯୋଗର ଦିଗ ବୋଲି କହିପାରିବା ଗୀତାରେ ଅଛି କର୍ମେଣ ବା ଅଧିକାର ମା କର୍ମରେ ତୁମର ଅଧିକାର କର୍ମ ଫଳରେ କେବେ ତୁମର ଅଧିକାର ନାହିଁ ପୂର୍ଣ୍ଣ ଯୋଗରେ ମାଙ୍କର କଥା ସ୍ମରଣକୁ ଆସେ মা কহিলে সর্বোত্তম ভাবে কর্মটি কর এবং ফল ভগবান হাত ছাড়ি দি দেখা আউ এক ভগবান কাহাৰ পাপ বা পুণ্য নিজ্ঞানতা যোগ ভাবি থাকে কোৱা যায় বিভু অজ্ঞানে নামত জ্ঞান ते न मुहिंति जनतव तर अर्थ है भगवान का पाप पापों व पुण्यों को ग्रहण करने नहीं अज्ञानता हेतु मनुष्य र भावना परिभावना आसीता है अंक पता दिव्यां एज नो नीड टू पनिश रिवार्ड इच एन्ड एभ्री एक्सन क्यारिज इन इट सेल्फिक अर्थात् भगवान् कहाँको दण्ड बा पुरस्कार दिन प्रत्येक कर्म त फलको बहन गरि चालिता गीत र अन्य एक दिग भगवद गीतारे श्रीकृष्ण कहते अर्जुन को हे अर्जुन तुम्हें जो ठारे रही सी हूँ दुखालय सी हूँ अशाश्वत से, से, से थारे रही ही तुमाको तुम्हारा कर्तव्य गरिबाको पडिबो सहित लोकटि हि मामु पेत्य पुनर्जन्म दुखालयम असਾਸ्वतम नाप्तु बन्ति महात्मनः संसिध्यं परमांगतः उपेत्य अर्थ प्राप्त होई मान उप, उपेत्य মত প্রাপ্ত হু নবন্ত প্রাপ হচ্ছে যে তুমি যুর্জন্ম এবং দুঃখাড় রছ সে মুক্তি পাইবা পরম গতি পাইবা মহাত্মা মানে ଚେଷ୍ଟା କରନ୍ତି ଶ୍ରୀ ଅରବିନ୍ଦ କହନ୍ତି ପୂର୍ଣ୍ଣ ଯୋଗରେ ସଂସାର ଜୀବନ ହେଉଛି ସ୍ୱଭାବତଃ ବିକ୍ଷୋଭର କ୍ଷେତ୍ର ମା କହନ୍ତି ଏଇ ସଂସାର ହେଉଛି ଦ୍ୱନ୍ଦ୍ୱ ସଂକୂଳ ଓ ଯନ୍ତ୍ରଣାଦାୟକ ନାନା ଅସୁବିଧାରେ ପରିପୂର୍ଣ୍ଣ ନାନା ବାଧାବିଘ୍ନରେ ପରିପୂର୍ଣ୍ଣ କଷ୍ଟଦାୟକ ଶ୍ରୀମଦ୍ ଭଗବତ ଗୀତାରେ ଥିବା ଆଉ ଗୋଟିଏ ମାର୍ଗ ଦର୍ଶନ କୁ ଯିବା କହିଲେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେହେ ଅର୍ଜୁନ ଅନ୍ତକାଳେ ମାମିବ ସ୍ମରନ୍ ମୁକ୍ତ କଳେବରମ୍ ଜ ପ୍ରାତି ସ ମଦ୍ଭାବ ଜାତି ନାସ୍ତ୍ର ସଂଶୟ ଅର୍ଥାତ୍ ମୃତ୍ୟୁ ସମୟରେ ମୋତେ ସ୍ମରଣ କରି ଯେ ଦେହତ୍ୟାଗ କରେ ସେ ମୋର ଭାବକୁ ପ୍ରାପ୍ତ ହୁଏ ଅର୍ଥାତ ମୁକ୍ତି ଲାଭ କରେ ମା କହନ୍ତି ପ୍ରୀତିଦାସ ଗୁପ୍ତଙ୍କୁ ଜାଣିଛ ମୁଁ ଗୋଟେ ନୂଆ ରାସ୍ତା ତିଆରି କରିଛି ଯିଏ ଠିକ ଶେଷ ମୁହୂର୍ତ୍ତରେ ମତେ ସ୍ମରଣ କରି ଦେହ ତ୍ୟାଗ କରେ ମୁଁ ତାକୁ ସହଜରେ ପ୍ରାଣ ଜଗତ ପାରି କରିଦିଏ ଗୀତାରେ ଜ୍ଞାନ ଭକ୍ତି ଓ କର୍ମର ସମନ୍ୱୟ ରହିଛି ପୂର୍ଣ୍ଣ ଯୋଗରେ ଏହି ସମନ୍ୱୟ ପରିଦୃଷ୍ଟ ହୁଏ ଶ୍ରୀଅରବିନ୍ଦଙ୍କ କଥାରେ ମୁଁ ତ ଭକ୍ତିକୁ କେବେ ନିଷେଧ କରିନାହିଁ ଜ୍ଞାନକୁ ମଧ୍ୟ ନିଷେଧ କରିନାହିଁ ଆମ ଯୁଗରେ କର୍ମକୁ ପ୍ରାଧାନ୍ୟ ଦିଆଯାଇଛି କର୍ମକୁ ଯେତିକି ପ୍ରାଧାନ୍ୟ ଦିଆଯାଇଛି ଜ୍ଞାନ ଓ ଭକ୍ତିକୁ ମଧ୍ୟ ସେତିକି ପ୍ରାଧାନ୍ୟ ଦିଆଯାଇଛି ତାପରେ ଦେଖିବା ଗୀତାରେ ଥିବା अन्याय का वैभव दी सुप्रीम कर उपस्थिति संपर्क करे श्रीकृष्ण कहती जच्चापि सर्वभूता बीज तत् अहम अर्जुन न तदस्ति विना जत् सैत्मया भूतम चरा चरम অর্থাৎ হে অর্জুন সর্বভূতর কারণ হচ্ছে মুীত চরাচর রহিপারে না হি সর্বভূতর আত্ম স্বরূপ অটে পূর্ণ যোগরে Sri Aurobindo kahanti He is the maker and the world he made He is the vision and the seer He is himself the actor and the art He is himself the dreamer and the dream ଅର୍ଥ ସିଏ ସବୁ କିଛି ସେ ସ୍ରଷ୍ଟା ସେ ସୃଷ୍ଟି ସେ ଦ୍ରଷ୍ଟା ସେ ଦୃଷ୍ଟି ସେ ଅଭିନେତା ସେ ଅଭିନୟ ସିଏ ସ୍ୱପ୍ନ ଦ୍ରଷ୍ଟା ଏବଂ ସିଏ ମଧ୍ୟ ସ୍ୱପ୍ନ ଦେଖିବା ଅନ୍ୟ ଏକ ବୈଭବ ଶ୍ରୀମଦ୍ ଭଗବତ ଗୀତାରେ ଯାହା ଅଛି ସମର୍ପଣର କଥା श्रीकृष्ण कहती हे अर्जुन तुम्हें जहा कर यज्ञ हो कि तपस्या हो कि खाद्य ग्रहण हो सब कि मत ही समर्पण करो जद स्नासी होसी ददासी जत तपस्यसि कान्तेय तत् कुरुस्वा मदर्पणम अर्थात हे कान्तेय जहाँ तुमे करूछ जहाँ भोजन करूछ जहाँ होम करूछ जहाँ दान करूछ जहाँ तपस्या करूछ ते समस्त मते समर्पण कर ପୂର୍ଣ୍ଣ ଯୋଗରେ ସମର୍ପଣ ମୂଳ କଥା ଏବଂ ଶେଷ କଥା ପୂର୍ଣ୍ଣ ଯୋଗର ସମଗ୍ର ସିଦ୍ଧାନ୍ତ ହେଉଛି କେବଳ ଭଗବାନଙ୍କ ନିକଟରେ ସମର୍ପଣ ବୋଲି ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ମା କହନ୍ତି ଦି ଲଜ ନଟ୍ ଡିମାଣ୍ଡ ଏନିଥିଙ୍ଗରେ Detailed surrender means the surrender of all the details of life Maanko Kathare Samarpana Bina Purna Yoga Nahi Anyayaka Digaku Jiba Srimad Bhagavad Gita श्रीकृष्ण कहुछन्ति अर्जुनको हे अर्जुन तमे जदि मोठारे निश्चल चित्त रखिपारु नह तेबे बारम्बार अभ्यास कर अथम चित्तम समाधातु न शक्नोसि मयि स्थिरम्

स्वाधीन श्रीकृष्ण कर्तव्य ततव्य करे श्री कृष्ण अर्जुनको बहु तत्त्व व्याख्यान परे

শ্রী অরবিন্দ মা বহিরে এই কথা অত্যন্ত স্পষ্ট ভাবে উল্লেখ করছেন তা কথার ইউ আর ফ্রি আট এ এভ্রি টু ডিনাই অ্যান্ড টু রিজেক্ট দি ডিভাইন অর্ল ইোর সেলফ গিভিং अर्थात प्रति मुहुर्त स्वाधीन स्थायी रूपान्तर नहेला पर्न्त इच्छानुसे भगवान को अस्वीकार गरिपार आत्मदान को प्रत्याहार गरिपार तेखि आउँदै दिग जो को जे भगवान को कथा अपात्र रे जनईब ना जो लोक शुणा को योग्य नुहती शुण ना कहगला गीता ग्रंथ रे ना तपस्काय ना भक्ताय कदाचन नचा सुश्रु सबे वाच्यम नचमान जो अभ्यसुयति उयति अष्टादश अध्याय र शेषणको ए कथाटि कुहा जाइछि न तपस्काय अर्थ तपस्याहीन व्यक्ति को न भक्ताय अभक्तम को नच सबे सवे

ଡୋଣ୍ଟ ସ୍ପିକ୍ ମାଇ ନେମ୍ ଟୁ ଦି ହୋଷ୍ଟାଇଲ ଫୋ ମୋ କଥା ମୋ ନାଁ କହିବ ନାହିଁ ସେଇ ଶତ୍ରୁମାନଙ୍କ ଆଗରେ ଯିଏ ମତେ ବିରୋଧ କରନ୍ତି ସେଇମାନଙ୍କ ସମ୍ମୁଖରେ ବର୍ତ୍ତମାନ ଦେଖିବା ଅର୍ଥାତ୍ ନାହିଁ ମାତ୍ର ପୂର୍ଣ୍ଣ ଯୋଗରେ ଅଛି ଗୀତା ଗ୍ରନ୍ଥରେ ଥିବା ଯୋଗ ଅଧିମାନସ ଯୋଗ ଅଧିମାନସ ଚେତନାର ଯୋଗ ଏବଂ ପୂର୍ଣ୍ଣ ଯୋଗରେ ଯୋଉ ଯୋଗ ଅଛି ସେ ହଉଛି ଅତିମାନସର ଯୋଗ ଗୋଟିଏ କଥା ଦେଖିବା ଗୀତାରେ ଉତ୍ତରଣର କଥା ଅଛି ଆତ୍ମିକ ଚେତନାର ଉତ୍ତରଣ ଫଳରେ ବ୍ୟକ୍ତି ଜୀବନର ସାର୍ଥକତା ମିଳେ ବୋଲି ବାରମ୍ବାର କୁହାଯାଇଛି ପୂର୍ଣ୍ଣ ଯୋଗରେ ଉତ୍ତରଣର କଥା ଅଛି ଅବତରଣର କଥା ମଧ୍ୟ ଅଛି କୁହାଯାଉଛି ଯୋଉ ଦୃଢ଼ କାର୍ଯ୍ୟଟି ଆମ ମାନଙ୍କର ସାଧନାର ଲକ୍ଷ୍ୟ ତାହା କେବଳ ଦୁଇଟି ଶକ୍ତିର ସଂଯୋଗରେ ସମ୍ପନ୍ନ ହୋଇପାରେ ଗୋଟିଏ ହେଲା ନିମ୍ନରୁ ଆବାହନ କରେ ଯୋଉ ସ୍ଥିର ଅପ୍ରତିହତ ଆସ୍ପୃହା ଏବଂ ଅନ୍ୟଟି ହେଲା ଉପରୁ ଉତ୍ତର ଦିଏ ଯୋଉ ପରମ ଭାଗବତ କରୁଣା ଅର୍ଥ ଉତ୍ତରଣ ଯେତିକି ଆବଶ୍ୟକ ଅବତରଣ ତ ଅବଶ୍ୟ ତେଣୁ ଉତ୍ତରଣ ଆଉ ଅବତରଣର ସମନ୍ୱୟରେ ସଂଗଠିତ ପୂର୍ଣ୍ଣ ଯୋଗ ଦ୍ୱିତୀୟ କଥାଟି ଶ୍ରୀମଦ ଭଗବତ ଗୀତାରେ ପ୍ରସଙ୍ଗ ନାହିଁ ଆତ୍ମାର କଥା ଅଛି କାରଣ ତତ୍ କାଳରେ ଚୈତ୍ୟ ସତ୍ତାର ପ୍ରସଙ୍ଗର ଆବଶ୍ୟକତା ବୋଧ ହୁଏ ନଥିଲା ପୂର୍ଣ୍ଣ ଯୋଗରେ ଚୈତ୍ୟ ଅଛି ଯାହାକୁ ମା କହୁଛନ୍ତି ଯିଏ ମଣିଷର ଦେହ ପ୍ରାଣ ମନ ରୂପକ ଇଲେକ୍ଟ୍ରୋନ ଡିଭାଇନ୍ ରୂପକ ଜେନେରେଟର ରେ ସଂଯୁକ୍ତ କରିଦେଇ ପାରିବ अर्थात चैत्य सत्ताको आविष्कार फल कर अनुभव पूर्णतः सम्भव हव। अन्य एक कथा देख गीत अतिमानस मानस हो रूपान्तर शब्द नै କିନ୍ତୁ ପୂର୍ଣ୍ଣ ଯୁଗରେ ଅତିମାନସ ଓ ରୂପାନ୍ତରର ଶବ୍ଦ ଅଛି ଶ୍ରୀଅରବିନ୍ଦ କହୁଛନ୍ତି ମୁଁ ଦୁଇଟି ଶବ୍ଦ ଏ ପୃଥିବୀର ଅଧ୍ୟାତ୍ମ ଶାସ୍ତ୍ରକୁ ଆଣିଛି ଗୋଟିଏ ହେଲା ଅତିମାନସ ଏବଂ ଅନ୍ୟଟି ହେଲା ରୂପାନ୍ତର ଆଉ ଏକ ଦିଗ ଦେଖିବା ଶ୍ରୀକୃଷ୍ଣ କୌଣସି ଦହିକ ରୂପାନ୍ତର କରିବାକୁ ପ୍ରବୃତ୍ତ ହୋଇନଥିଲେ ତେଣୁ ତାଙ୍କ କ୍ଷେତ୍ରରେ ଏପରି କୌଣସି ବସ୍ତୁ ଆଶା କରିବା ଉଚିତ ନୁହେଁ କିନ୍ତୁ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣ ଯୋଗରେ ଦୈହିକ ରୂପାନ୍ତରର କଥା ଅଛି ଏ ଜଡ଼ ଜଗତର ରୂପାନ୍ତରର କଥା ଅଛି ଚେତନାର ରୂପାନ୍ତରର କଥା ଅଛି ଦେହ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଛି ଏମିତିକି ପ୍ରଭୁ କହନ୍ତି ଯେଉଁ ଯୋଗ ଦେହ ଉପରେ ଗୁରୁତ୍ୱ ଦିଏ ନାହିଁ ସେ ଯୋଗ ମୋ ଯୋଗ ନୁହେଁ ପୁଣି କହନ୍ତି ଆବେଗର ତଣ୍ଟି ଚିପି ମାରିବାର ଆବଶ୍ୟକତା ନାହିଁ ବରଂ ତାହାର ରୂପାନ୍ତର କରିବା ଏକାନ୍ତ ଆବଶ୍ୟକ ଆଉ ଗୋଟିଏ ଦିଗ ଅଛି ଶ୍ରୀମଦ୍ ଭଗବତୀ ଗୀତାରେ ମୁକ୍ତିର କଥା ଅଛି ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମ୍ ବ୍ରଜ ଅହମ୍ବ ପାପେଭ୍ୟ ମୋକ୍ଷଇ୍ୟାମି ମା ଶୁଚ ପୂର୍ଣ୍ଣ ଯୋଗରେ ମୁକ୍ତିର କଥା ନାହିଁ ଅଛି ରୂପାନ୍ତରର କଥା ଅନ୍ୟ ରୂପର କଥା ଶରୀରର ଅନ୍ୟ ରୂପ ଦିବ୍ୟ ଶରୀର ପ୍ରାଣର ଅନ୍ୟ ରୂପ ଦିବ୍ୟ ପ୍ରାଣ ମନର ଅନ୍ୟ ରୂପ ଦିବ୍ୟ ମନ ସର୍ବୋପରି ଜୀବନର ଅନ୍ୟ ରୂପ ଦିବ୍ୟ ଜୀବନ ମା କହନ୍ତି ଯେପରି ପ୍ରାଣ ଭିତରେ ମନ ସଂଗୁପ୍ତ ଭାବରେ ଥିଲା ବୋଲି ସମୟକ୍ରମେ ପ୍ରକଟିତ ହେଲା ସେହିପରି ମନୁଷ୍ୟର ଶରୀର ଭିତରେ ଦିବ୍ୟ ଶରୀର ସଂଗୁପ୍ତ ହୋଇଅଛି ମନୁଷ୍ୟର ପ୍ରାଣ ଭିତରେ ଦିବ୍ୟ ପ୍ରାଣ ସଂଗୁପ୍ତ ହୋଇଅଛି ଓ ମନ ଭିତରେ ଦିବ୍ୟ ମନ ସଂଗୁପ୍ତ ଭାବରେ ଅଛି ପୂର୍ଣ୍ଣ ଯୋଗ ସେହି ସଂଗୁପ୍ତ ହୋଇଥିବା ଦିବ୍ୟ ଶରୀର ପ୍ରାଣ ମନକୁ ଉନ୍ମୁକ୍ତ କରିବ ରୂପାନ୍ତର ମାଧ୍ୟମରେ ତାପରେ ଦେଖିବା ଗୀତାରେ ତପସ୍ୟାର କଥା ଅଛି ସମର୍ପଣର କଥା ମଧ୍ୟ ଅଛି କିନ୍ତୁ ପୂର୍ଣ୍ଣ ଯୋଗରେ ତପସ୍ୟାର କଥା ବିଶେଷ ନାହିଁ ପ୍ରାୟତଃ ନାହିଁ ଅଛି ସମର୍ପଣର କଥା ସମର୍ପଣରେ ପୂର୍ଣ୍ଣ ଯୋଗ ଆରମ୍ଭ ହୁଏ ଶେଷ ହୁଏ ଏବଂ ପୂର୍ଣ୍ଣାଙ୍ଗ ହୁଏ ସମର୍ପଣ ହିଁ ତାର ମୂଳ ମନ୍ତ୍ର ମୌଳିକ ବୈଭବ ଅତ আমি দেখিলে যে শ্রীমদ্ ভগবত গীতা সহিত পূর্ণ যোগর সাম্য অষম্য মধ্য যাহা প্রভু কে যে গীতার যোগ নুহ যদিও এখানে গীতার সার বস্তু রয়েছে ଜାଣିଲେ ଯେ ଗୀତାର ସାର ତତ୍ଵ କୁ ପୂର୍ଣ୍ଣ ଯୋଗ ନାକଚ କରିନାହିଁ ଅବମାନନା କରିନାହିଁ ବରଂ ତାକୁ ଗ୍ରହଣ କରିବା ସହିତ କିଛି ନୂତନ ତତ୍ତ୍ୱ ନୂତନ ତଥ୍ୟ ତା ଭିତରେ ସଂଯୋଜିତ ହୋଇଛି କାରଣ ପୂର୍ଣ୍ଣ ଯୋଗ ଆଗାମୀ ଦିନ ପାଇଁ ଅଭିପ୍ରେତ ଆସୁଥିବା ସୁବର୍ଣ୍ଣ ସତ୍ୟ ଯୁଗ ପାଇଁ ତାହା ଉଦ୍ଦିଷ୍ଟ ସମୟର ବିବର୍ତ୍ତନରେ ଏଇ ଯୋଗର ବିବର୍ତ୍ତନ ଘଟି ଅଧିମାନସ ଯୋଗ ଅତିମାନସ ଯୋଗରେ ପରିଣତ ହୋଇଛି ଶେଷରେ ପ୍ରଭୁଙ୍କର ଅନ୍ୟ ଏକ ପ୍ରାର୍ଥନା ଉଚ୍ଚାରଣ କରି ସାରିବା ଆଲୋଚନା ସାଧନା ତୁମର ଚିର ଅମଳୀନ ତୁମେ ପରା ମହାଯୋଗୀ ଅତିମାନସର ଚେତନା ଆଣିଛ ଅବଚେତନାକୁ ଭାଙ୍ଗି ज्ञान भक्ति कर्म त्रिवेणी संगम तुमरी जोगरे अच्छी, पूर्ण जोग सिए आगामी दिन विश्व नव ताकु बाहि विश्व जीवन दुःख हरणे सिए परा महो सधी तुमे परा महाजोगी স্বৰ্গ আচিব ধৰা কোলে নচি হচি বেলেজ দেৱলীলা ভূমি নাচিব আনন্দ ভোৰে যোড়ি বেনি পাণি মাগুচি মাগুণী তুমৰি আশিষ লাগি সাধনা তুমাৰ চিৰা অমলীন তুমে পাৰ মহাযোগী তুমে পাৰ মহাযোগী ତାଙ୍କ ଚରଣରେ ସହସ୍ର ପ୍ରଣାମ ଜଣାଇଲେ ମଧ୍ୟ ତାହା ନଣ୍ଟ ହେବ କାରଣ ସେ ସମଗ୍ର ଜଗତର ଅଧୀଶ୍ୱର ସେ ଶରଣ ରକ୍ଷଣ ସେ ଚିର ପ୍ରଣମ୍ୟ ସେ ପରମାନନ୍ଦ ସେ ଆନନ୍ଦର ଗନ୍ତାଘର ଲାବଣ୍ୟମୟ ପ୍ରଭୁ ପୂର୍ଣ୍ଣ ଯୋଗର ଅଧିଷ୍ଠାତା ତୁମେ ମୋ ପ୍ରଭୁ ତୁମେ ମୋ ସବୁ ମୋ ପ୍ରାଣ ଅଧୀଶ୍ୱର ଶରଣ ତୁମ ଚରଣ ତଳେ କରୁଣା ପାରା ବାର ନୀଳ ଆକାଶେ ତୁମେ ନୀଳୀମା ପୁଣି ପୂର୍ଣ୍ଣିମା ଚାନ୍ଦ ସୁନ୍ଦର ଶୋଭା ମଧୁର ବିଭା ଲଳିତ ହସ ଛନ୍ଦ ତୁମେ ସାଗର ନୀଳ ଲହରୀ ସୁଷମ ମୃଦୁ ହସ ଦିଗ ଭାରିଣୀ ଆଲୋକ ରେଖା ନାବିକ ମନ ତୋଷ ତୁମେ ମଳୟ ମଧୁ ବଳୟ ସୁନ୍ଦର ମଧୁ ମାସ ତୁମେ କୁସୁମ ଶୋଭା ଅସୀମ ଅଧୀର ଦର ହାସ ପ୍ରଣାମ କରେ ଚରଣ ତଳେ ତୁମେ ପରମାନ ହୁଅ ସଦୟ ପ୍ରଭୁ ଶ୍ରୀଅରବିନ୍ଦ ପ୍ରଭୁ ଶ୍ରୀଅରବିନ୍ଦ ପ୍ରଭୁ ଶ୍ରୀଅରବିନ୍ଦ दिव्य जननी श्रीमा परम प्रभु श्री अरविंद चरण रे कोटी कोटी प्रणाम जन मोर मौ भाई और बापा को धन्यवाद जन कमल भाई को धन्यवाद जन रही नमस्कार बर्तमान गोटे मिनिट मां नाम जप करने सहित आज श्री अरविंद पाठ्यचक्र को समाप्त करवा